ଆଜି କଲା ବଜାର ଯାଇଥିଲି। କିସ କିସ ଆଣିଲୁ ବୋ? ଆ କିରା ଆଉ ହଁ ଶାଗ ଟିକେ ଆଣିଛି, କଦଳୀ ଆଣିଛି, ଅମୃତଭଣ୍ଡା ଆଣିଛି, ଆଉ ଡୁଡ଼ୁକା ଆଣିଛି, ଭେଣ୍ଡି ଆଣିଛି, ଆଉ ଆଳୁ ବି ଆଣିଛି। ଆଉ ଆଜି ବଜାର ନ ଯାଇଥିଲେ ସପ୍ତାହଟିକ କିଛି ଜିନିଷ ନାହିଁ, ପନିପରିବା କିଛି ନାହିଁ, ଆଉ ଯାଇଥିଲି ଆଉ ବଜାର। ଏ ନାତି, ଆଉ ତୁମେ କିଛି ବାରିରେ କିଛି କରୁନାହିଁ ଯେ ଆଣିଲେ ଯାଇ ଖାଉଛ? ହଁ ପରା ଅଜା, ହେରା ଆଣିଲେ ଯାଇ ପୁରା ବାରିରେ ପୁରା କିଛି ଲଗେଇନି। ଯାହା ତ ନାତି ନାତୁଣୀ ବୋଉ ସାଙ୍ଗେ ଆଇବ, କିନ୍ କିନ୍ ଲଗେଇବ ପନିପରିବା ବତେଇଦେବି। ଏ ପନିପରିବା ଆଉ କିଣିବାକୁ ପଡ଼ିବ ନାହିଁ, ଯାଅ ଘରୁ ଆସିବ, ନାତୁଣୀ ବୋଉ ସାଙ୍ଗେ ମୁଇଁ ବତେଇଦେବି। ଯାଅ ଯାଅ। ହଁ ଅଜା ଆସୁଛି ନା ସାଙ୍ଗେ ସାଙ୍ଗେ। ହଁ ତୁମେ ଆସିଲ, ଭଲ ହେଲା ଆସିଲ। ତୁମେ ରୋଷେଇବାସ ସବୁ ସାରିଦେଲ ତ? ଅଜା ଆଉ ରୋଷେଇବାସ ତ ସାରିଦେଲି, ଆଉ ଛୁଆମାନଙ୍କୁ ପଠେଇଦେଲ ସ୍କୁଲକୁ? ଛୁଆମାନଙ୍କୁ ଖୁଆଇ ପିଇକିରି ସ୍କୁଲ ପଠେଇଲି। ଆଉ ନା ସେମାନେ କହିଲେ ଆଉ ଯାଆ ଯିବା, ଆଉ ଅଜା ଟିକେ ଶିଖେଇ ଦେବେ, ଆଉ କହିଲେ ଯେ ଆମେ ଆସୁଛୁ ଆଉ। ଠିକ୍ ଅଛି। ନାତି କହୁଥିଲେ ଯେ କିଛି ପନିପରିବା କରିନାହିଁ ବୋଲି, କି ବାରି ପଛକରେ କିଛି କରିନାହିଁ କି? ଗୋଟେ ପୋଷଣ ବଗିଚା କର, ଆଉ ଥରକୁ ଥର ବଜାର ଯିବାକୁ ପଡ଼ିବ ନାହିଁ। ଅଜା ଆଉ ପୋଷଣ ବଗିଚାଟା କେମିତି ଯେ ଆଉ ଆମେ ଜାଣିନାହିଁ, ଆଉ ତୁମେ ବତେଇ ଦିଅ। ପୋଷଣ ବଗିଚା ବୋଇଲେ ତୁମ ବାଡ଼ି ପଛକରେ ଯେଉଁ ପନିପରିବା କରିଥାଅ, ପ୍ରକାର ଝୁଡ଼ଙ୍ଗ ଫଡ଼ଙ୍ଗ ସବୁ କରିଥାଅ, ସେଇଟାକୁ ଆମେ ଖାଇକିରି ପୋଷଣ ହେଉଛନ୍ତି, ସେଇଟାକୁ ପୋଷଣ ବଗିଚା କୁହାଯାଏ, ବୁଝିଲ? ହଁ ଏଇଟା କି ଅଜା ତମେ କରିଛ, କି ଲାଭ ପାଉଛ? ମନେ ପଡ଼ୁଛି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ଗୁରୁତ୍ୱ ଭିଡ଼ିଓରେ ଦେଖିଥିଲ ତୁମେ, ଏଠାରେ କ'ଣ ବୁଝିଲ କି? ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଆମର ଦେହକୁ ଯେଉଁ ପୋଷଣ ଆସେ, ସେହିପରି ଆମେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା କଲେ ଆମର ଦେହକୁ ପୋଷଣ ହେବ। ପୋଷଣ ବଗିଚା କଥା ବୁଝିଲୁ ତ? ଆରେ ତୁମେ କେତେବେଳେ ସବୁ ଆସିଲ? ହଁ ଏଇନା ତ ଆସିଲୁ ଆଉ। ଘର ଆଡ଼େ ସବୁ ଭଲ ଅଛ? ହଁ ସମସ୍ତେ ଭଲ ଅଛ? ହଁ ଏମାନଙ୍କୁ ଡକାଇଥିଲି, ସେ ପୋଷଣ ବଗିଚା ବିଷୟରେ ବୁଝାଉଥିଲି। ତମେ ପୋଷଣ ବଗିଚା କରି ନେଇକି କରିବ, ଭଲ ପନିପରିବା ପାଇବ, ଋତୁ ଅନୁସାରେ ତମେ ପନିପରିବା ରୁଇବ, ଯଦି ସାରା ବର୍ଷ ତମକୁ ପନିପରିବା ଖାଇବାକୁ ମିଳିବ। ତୁମେ ଠିକ୍ କହିଛ, ଯଦି ମାନେ ପନିପରିବା ଋତୁ ଅନୁଯାୟୀ କରିବେ ତଟକା ପନିପରିବା ପାଇବେ, ଆଉ ତୁମକୁ କିଣିବାକୁ ନେଇ ପଡ଼େ। ଆଉ ଖରାଦିନେ କିମ୍ବା ବର୍ଷା ଦିନେ ଆମେ ପନିପରିବା ରୁଇଥିବା, ଆଉ ଖାଇବାକୁ ବି ମିଳିବ, ଆଉ ଅଧିକା ରେଟ୍ରେ ବି ଆମେ ବିକିପାରିବା। ହଁ ଅଜା ତ ଠିକ୍ କଥା, ଏଇଟା କେମିତି କରିବା? ହଉ ତେବେ ଚାଲ, ମୋ ଘର ପଛକରେ ଯେଉଁ ଛୋଟିଆ ବଗିଚାଟା ଅଛି, ସେଠି ଦେଖବା ଯାଉ। ହଁ ଏଇଟା ଦେଖୁଛ ମୋର ପୋଷଣ ବଗିଚା, ବାରମାସି ଲଙ୍କା, ବାରମାସି ଦିନ ଲଙ୍କା ପାଇବେ। ଏଇ ଯେ ବାଇଗଣ ଗଛ, ବାଇଗଣ ବାରମାସି ବି ପାଉଛି, ଆଉ ସଜନା ଗଛ ଦେଖୁଛ, ସଜନା ରାତିରେ ତୋଳିଗଲେ ବି ଖାଉଛୁ, ଲାଉ ଗଛ, ଅମୃତଭଣ୍ଡା ଗଛ, ଆଉ ଏଇ ଏଇଟା ଦେଖିଲ ତ, ଏଇଟା କି ଗଛ? ଖୁମ୍ବ ଆଳୁ। ହଁ ସିଏ ବି ଖାଇବାକୁ ମିଳେ, ସିଝେଇକି ଖାଇବାକୁ ପଡ଼େ, ତରକାରୀରେ ବି ଖାଇବାକୁ ମିଳେ, ଗୋଟେ ଆମେ କରିବା ବୁଝିଲ। ହଁ ଏଇଟା ମୋର ଭାଇ କୁଶୁଛି, ଏଠି ଶାଗ ମଞ୍ଜି ପକେଇବୁ, ଏଇଟା ଆମେ ନିଜେ ଖାଇବୁ, ବଜାରକୁ କେରା କେରା ବିକିବୁ, ସେଠି ଦୁଇ ପଇସା ମିଳିବ। ହଁ ଏଇଟା କି ଋତୁ କି? ଶୀତ। ହଁ ଶୀତ ଋତୁରେ କିଆ କିଆ ପନିପରିବା ହୁଏ କି? ଆଳୁ, ବାଇଗଣ, କୋବି, ଆଉ ବନ୍ଧାକୋବି, ଫୁଲକୋବି, ଉଲି, ରସୁଣ ସବୁ କରନ୍ତି। ଆଉ ଶୀତ ଋତୁରେ ଯେ ଆମେ ପନିପରିବା ବିଭିନ୍ନ ପ୍ରକାର କରୁଛେ, ସେଭଳି ପ୍ରତ୍ୟେକ ଋତୁରେ ଯଦି ଆମେ କରିବା ସବୁଦିନ ପାଇବା। ହଁ ଭାଇ ଯେଉଁ କହିଲେ
ଯେ ବାରମାସୀ ତମେ ଋତୁ କଥା ତ କହିଲେ, ତେଣୁ ଆମେ ଯଦି ଟିକେ ଅମୃତଭଣ୍ଡା ଟିକେ ଲଗେଇବା, ତା ଫଳ ଡିମିଶା ଭଲ ଭାବରେ ଆମେ ଖାଇପାରିବା, କି ପାତଲା ଖାଇବା, କଞ୍ଚା ବି ଖାଇପାରିବା। ତେଣୁ ସେଠୁ ପୁଣି ଗୋଟେ କ'ଣ ଆସିଲା, ସୁଜିନା ଗଛ ହଜି, ସିଏ ଗୋଟେ ଲଗା ହେଇଛି। ତାଠୁ କିଛି ନହେଲେ ବି ଦୁଆଡ଼ୁ ଆସିଲେ ମିଶା ଶାଗ ଡାଲିରେ ମିଶା ତାକୁ ଆମେ ସେଠି ଆଣିକି ଖାଇପାରିବା। ସେଠୁ କିଛି ନହେଲେ ଆମେ ଯଦି ଲଗେଇଥିବା ପୁଇ ଦେଇ ଗଛ ମିଶା ସାଙ୍ଗରେ, ତାକୁ କିଛି ନହେଲେ ବି ଯଦି ଭାଡ଼ି ଖଣ୍ଡେ ଦେଇଦେବା, ଯଦି ଭଲ ଇଏ କରିକି ଭାଡ଼ି ଭାଡ଼ିଆ ଖଣ୍ଡେ, ତାହେଲେ ଆରାମସେ ଆମେ କାଟି କାଟି ଯେତିକି କଟୁଥିବା ସେ ସେତିକି ପାଲବ। ଦୁଇଟି ପରିବା ମଧ୍ୟରେ ଗେଣ୍ଡୁ ଫୁଲ ଗଛ ଯଦି ଆମେ ଲଗାଇବା, ତାହେଲେ ପୋକ ଗୁଡ଼ିକ ପରିବା ଗଛରେ ନ ବସି ଗେଣ୍ଡୁ ଫୁଲ ଗଛରେ ବସିବେ, ତେଣୁ ଫସଲଟି ନଷ୍ଟ ହେବ ନାହିଁ। ଆଉ ବଢ଼ିଆ ଆରାମସେ ଖାଇବା ଆଉ, ତେଣୁ କିଛି ଦରକାର ନାହିଁ, କାଟିକି ଯିବା ବି ଦରକାର ନାହିଁ, କି ବଜାରକୁ ଯିବାର ବି ଦରକାର ନାହିଁ। ଗୋଟିଏ ଆଦର୍ଶ ପୋଷଣ ବଗିଚା କରିବା ପାଇଁ ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ପନିପରିବାର ଚୟନ ଠିକ୍ ଭାବରେ କରିବା, ଉଭୟ ଋତୁକାଳୀନ ଏବଂ ବର୍ଷ ତମାମ ଉପୁଜୁଥିବା ପନିପରିବା ଲଗାଇବା, ରୋଗ ପୋକରୁ ରକ୍ଷା କରିବା ଲାଗି ଦୁଇଟି ପନିପରିବା ଚାଷ ମଝିରେ ଗେଣ୍ଡୁ ଫୁଲ ଲଗାଇବା। ଅଜା ଟିକେ କି ସାର ଲାଗିବ ଜାଣିଲ କି? ସମସ୍ତଙ୍କର ଗାଈ ଥିବ, ସେ ଗାଈ ଗୋବରକୁ ଆମେ ଖତ ତିଆରି କରିକି ସେ ଖତକୁ ବ୍ୟବହାର କରିବା ହେଲେ ଭଲ ହେବ। ଆଉ ତୁମେ ମଝିରେ ଭିଡ଼ିଓ ଦେଖିଥିବ ଶୁଣିଥିବ ବି, ସେ ହାଣ୍ଡି ଖତ ବନେଇକିରି ସେ ପୋଷଣ ବଗିଚାରେ ଦେଲେ ଆହୁରି ବଢ଼ିଆ ଉତ୍କୃଷ୍ଟ ହେବ। ହାଣ୍ଡି ଖତ ଯେଉଁ ବନାଉଛନ୍ତି ଆମେ, ସେ ହାଣ୍ଡି ଖତକୁ 10 ଦିନ ବାଦ ପରେ ବ୍ୟବହାର କରିବା ପଡ଼ିବ। ସେଇ ଗୋଟେ ଲିଟର ହାଣ୍ଡି ଖତରେ ଆମେ 10 ଗୁଣ ପାଣି ଦେବା। ସେ ଆମେ ପନିପରିବାରେ 2 ଥର ପକେଇବା, ସେଇ 2 ଥର ପକେଇବା ମାନେ ଏଠି ପୋକ ଜୋକ କିଛି ଲାଗିବେ ନାହିଁ। ପୋଷଣ ବଗିଚାରେ କିପରି କମ୍ ଖର୍ଚ୍ଚରେ ଖତ ବ୍ୟବହାର କରିପାରିବା? ଗୋବର ଖତର ବ୍ୟବହାର କରିବା ସହିତ ହାଣ୍ଡି ଖତକୁ ମଧ୍ୟ ପୋଷଣ ବଗିଚାରେ ଦେଇପାରିବା। ତୁମର ଛୁଆ କ'ଣ ପାଇଁ ଆସିଲାନି ସ୍କୁଲକୁ? ଯେ ଯାଇଥିଲା ଯେ, ସେ ଛୁଆ ଟିକେ ଦିଅ ଭଲ ଯୋଗୁଁ ନାହିଁ ଯୋଗୁଁ ସେ ଯାଇପାରିନି ଆଉ, ତେଣୁ କାଲିରୁ ତାକୁ ଗୋଟେ ଦେବି ଆଉ। ହଉ ଠିକ୍ ଅଛି, କାଲିକି ପଠେଇଦେବ ହେଲା, ଅସୁବିଧା ହବ। ଆଉ ତୁମେ କ'ଣ ସବୁ କରୁଛ? ହଁ, ଏମାନଙ୍କୁ ଡକାଇଥିଲି, ସେ ପୋଷଣ ବଗିଚା ବିଷୟରେ ବୁଝାଉଥିଲି। ବଗିଚାଟା ତ ବଢ଼ିଆ ହେଇଛି, ହେଲେ ଏଇ ଆମ୍ବ ଗଛ ଗୁଡ଼ାକ, ଏଇଟା ସଜନା ଗଛ ସବୁ ତ ପୂର୍ବ ଦିଗରେ, ପୂର୍ବ ଦିଗରେ ଏହା ତ ଛାଇ ହେବ, ତେଣୁକରି ଏଠି ସବୁ ଛାଇ ରଖନା, ଆମେ ସୂର୍ଯ୍ୟକିରଣ ବାଜିଲେ ଏଇଟା ଫଳ ଗୁଡ଼ାକ ଗଛ ଗୁଡ଼ାକ ଭଲ ହେବ। ଏ ଯେଉଁ ପତ୍ର ଗୁଡ଼ାକ ଅଛି, ସେ ସୂର୍ଯ୍ୟକିରଣ ବାଜିଲେ ଏଇଟା ହିଁ ଖାଦ୍ୟ ରନ୍ଧନ ହେଉଛି, ଏଇ ପତ୍ରରେ ହିଁ ଖାଦ୍ୟ ରନ୍ଧା ହେଉଛି, ସେଥିଲାଗି ଗଛ ଗୁଡ଼ାକ ଭଲ ହେବ। ତେଣୁକରି ଏଇ ଗୁଡ଼ାକରେ ପୂର୍ବ ଦିଗରେ କେତେବେଳେ ଗଛ ଲଗେଇବନି, ବଡ଼ ବଡ଼ ଗଛ ଯିଏକି ବଗିଚା ଅଛି ବଗିଚା ରହିବ। ଦେଖ ବଡ଼ ବଡ଼ ଗଛ ଗୁଡ଼ାକ ଯେଉଁ ଅଛି ଆମର, କ'ଣ ଆମ୍ବ ଗଛ, ସଜନା ଗଛ, ଏମିତି ଯେଉଁ ବଡ଼ ବଡ଼ ଗଛ ରହୁଛି, ସେଇଟା ଉତ୍ତର ଆଉ ଦକ୍ଷିଣ ଦିଗରେ ଲଗେଇବା, କାହିଁକି ପୂର୍ବ ଦିଗରେ ଲଗେଇଲେ ସେଇଟା ଛାଇ ପଡ଼ିବ, କିଛି ଫଳ ହେବନି, ହଁ ରୋଗ ବେମାର ବି ଧରିବ। ଆଉ ଗୋଟେ କ'ଣ କରିବ, ଯେଉଁ ଆମର ହାତ ଧୁଆ, ହାତ ଧୋଇ ହେଉଛନ୍, ବାସନ କୁସନ ମାଜୁଛନ୍, ସେ ପାଣିଗୁଡ଼ାକ ସେ ଯେଉଁ ବଗିଚା କରିଛନ୍, ସେ ବଗିଚାର ନାଳି ନାଳି ଅଛି, ନାଳି କରିଦେବ, ସେ ବଡ଼ ବଡ଼ ଗଛକୁ ଯିବ। କ'ଣ କ'ଣ ସଜନା, ଅମୃତଭଣ୍ଡା, କଦଳୀ, ସେ ଗଛ ଗୁଡ଼ାକ ଯିବ, ହେଲେ ପାଣିଟା ଯେଉଁ ଯିବ ସେ ବଡ଼ ବଡ଼ ଗଛରେ ନଷ୍ଟ ହେବନି, ଆଉ ବଗିଚାରେ ବି ଠିକ୍ ହେବ, ସେ ସବୁବେଳେ ସନ୍ତସନ୍ତିଆ ରହିଲେ ବି ଠିକ୍ ହେବନି। ତେଣୁକରି ସେମିତି ନାଳ ନର୍ଦ୍ଦମା କରିକିରି ତୁମର ଠିକ୍ ବ୍ୟବହାର ଯେମିତି ହେବ ସେମିତି କରିବ। ଆମେ ଯେଉଁ ହାତ ଗୋଡ଼ ଧୋଇହେବା, ସେଇ ଧୋଇବା ଜାଗାଟା ଆମ ବଗିଚା କାନ୍ଥରେ ରହିବା କଥା, ସେ କାରଣ ସେଇଟା ଧୋଇହେଲେ ବଗିଚାକୁ ପାଣି ଯିବ। ଖରାଦିନେ ପୋଷଣ ବଗିଚାକୁ କିପରି ପାଣି ଯୋଗାଇ ପାରିବା? ଘରେ ବ୍ୟବହୃତ ଅପରିଷ୍କାର ପାଣିକୁ ବ୍ୟବହାର କରିବା, ହାତ ଧୋଇବା ଓ ଗାଧୋଇବା ଘରକୁ ପୋଷଣ ବଗିଚା ପାଖରେ କରିବା। ତୁମେ ତ ବଢ଼ିଆ କରିଛ, ମୁଁ ତୁମକୁ ଗୋଟେ ଭଲ ପୋଷଣ ନମୁନା ବିଷୟରେ କହୁଛି, ଶୁଣ। ତୁମେ କ'ଣ କରିବ ନା, 7-8 ପ୍ରକାରର ପରିବା ଲଗାଇବ, ଆଉ ଏହାକୁ ଯେବେ ଲଗାଇବ ଏକାଥରେ ଲଗାଇବନି, ଏହାକୁ 7-8 ଦିନ ଅନ୍ତରରେ ଲଗାଇବ, ଯାହାଦ୍ୱାରା ତୁମର ଗୋଟାଏ ଅମଳ ସରିବା ପରେ
ଆଉ ଗୋଟାଏ ଅମଳ ହେଉଥିବ। ତ ଏମିତି କଲେ ବର୍ଷ ସାରା ବିଭିନ୍ନ ପ୍ରକାରର ଆଉ ଗୋଟାଏ ଛୋଟ ଗାତ ଭଳିଆ କରିଲେ ତୁମେ ଗୋବର ଆଣି ପକାଇବ ଓ ବ୍ୟବହାର କରିବାକୁ ସୁବିଧା ହେବ, ବୁଝିଲ ତ? ଏମିତି କରିବ। ଏବେ ବୁଝିଲ ତ? ଏମିତି ଯେମିତି ବୋଝା ହେଲା ସେମିତି କରିବ। ମୁଁ ଆସୁଛି, ମୋର ଅନ୍ୟ କାମ ବି ଅଛି, ଯାଉଛି। ଆଉ ଆସିଲେ ଆସିଲେ ଦେଖିବି ଫିର କେମିତି କରୁଛ କେମିତି। ଆମେ ଖରାଦିନେ ପନିପରିବା ପୋଇ ଭେଣ୍ଡି ବିଲାତି ଏଇ ତିନିଟା ଯଦି କରିବା କମ୍ ପାଣି ଖାଇବ, ତେଣିକି ଏଇଟା ଆମେ କରିବା। ଆମେ ଖରାଦିନେ କମ୍ ପାଣି ଖାଉଥିବା ପନିପରିବାକୁ ଆମେ କରିବା। ଆମେ ବଗିଚାରେ କାମ ଧାମ ସାରିଲା ପରେ ହାତ ଗୋଡ଼ ସାବୁନ ବାଟେ ଧୋଇ ହେବା, ଯଦି ନ ହେବା ତାହେଲେ ଆମକୁ ରୋଗ ସଂକ୍ରମିତ। ତେଣୁ ଆମେ କାମ ସାରିଲା ପରେ ହାତ ଗୋଡ଼ ସାବୁନ ବାଟେ ଧୋଇବା। ପୋଷଣ ବଗିଚାରୁ କାମ କରି ସାରିଲା ପରେ କାହିଁକି ଆମେ ସାବୁନରେ ହାତ ଓ ଗୋଡ଼ ଧୋଇବା? ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ଓ ଅସୁସ୍ଥତାରୁ ରକ୍ଷା ପାଇବା ପାଇଁ ସାବୁନରେ ହାତ ଓ ଗୋଡ଼ ଧୋଇବା ନିହାତି ଆବଶ୍ୟକ। ହଉ, ଏଥର ଚାଲ, ତୁମେ ଏପିଡ଼ି ଗୋଟେ ପୋଷଣ ବଗିଚା କରିବ, କେତେବେଳେ ମୁଁ ଗଲେ ଦେଖିବି। ହଉ, ଚାଲ ଯିବା ଆଉ।